রাস্তা পালটিছে মরড় জনতা কংগ্রেস বিধায়ক দলর নেতা নরসিং মিশ্রঙ্কু ভেটি দাবিপত্র দিল অঞ্চলবাসী। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ଅନ୍ତର୍ଗତ ପଟୁଆପାଲିଠାରୁ ଖୁଣ୍ଟୁନିପାଲି ମୁଣ୍ଡା ଭାୟା ପାଣ୍ଡୁରୀ ଡୁଙ୍ଗୁରୀ ରାସ୍ତାରେ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତା ବହୁ ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ରାସ୍ତା ଖାଲଢିପରେ ପରିପୂର୍ଣ୍ଣ। ଏହି ରାସ୍ତାରେ ବଲାଙ୍ଗୀର ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରାଯାଇଥାଏ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଭକ୍ତମାନେ ପ୍ରସିଦ୍ଧ ଯୋଗେଶ୍ୱର ଧାମକୁ ଆସିଥାନ୍ତି। ପଥଚାରୀ ଓ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଥିବା ବେଳେ ରାସ୍ତା ଖରାପ ଯୋଗୁଁ ବିପଜନକ ଭାବେ ଗାଡ଼ି ଚଳାଚଳ ହେଉଛି। ବିଭାଗୀୟ ଅଧିକାରୀ କାର୍ଯ୍ୟ ତଦାରଖରେ ଅବହେଳା କରିଥିବାରୁ ସମସ୍ୟା ବଢ଼ିବା ଲାଗିଛି। ଏହି ରାସ୍ତାର ସମସ୍ୟା ନେଇ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ବିଧାୟକ ମୁକେଶ ମହାଲିଙ୍ଗ ପାଖକୁ ଗଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବାରୁ ଶେଷରେ କଂଗ୍ରେସ ବିଧାୟକ ଦଳର ନେତାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ଆଜିକେ ପାଞ୍ଚ ବର୍ଷ ରାନ ରାସ୍ତା ଏନ୍ତା ପଡ଼ିଛେ ବା ଯେତେ ପଇସା ଜଣା ଯାହା ଜଣା କିଛି ପଦକ୍ଷେପ ନେଇ ନେବାର ଯେନ୍ଟାକି ପୋଟା ଖୁଲିମୁଡ଼ା ଟୁ ପାଣିରିଗୁଡ଼ି ପାଣିରୁ ଟୁ ଆମର ପୋଟା ବୋଲି ପଞ୍ଚାୟତ ରାସ୍ତା ସଂଯୋଗ କରୁଛେ। ସେ ରାସ୍ତା ପାଞ୍ଚ ବର୍ଷ ହେଲା ପଡ଼ି ରହିଛି ଆଜ୍ଞା। ଆମେ ଏମ୍ଏଲ୍ଏ ଆଜ୍ଞା ବୋଲି ଇଥିବାଦ ଜଣାଲୁନ ସେଟା କିଛି ସମୟ ଶୁଣିବାରନି ପଦକ୍ଷେପ କିଛି ନେଇ ନେବାର ଯେନ୍ଟାକି ଆମର ପଞ୍ଚାୟତ ରାସ୍ତା ସଂଯୋଗ କରୁଛେ ଆଜ୍ଞା। ତାହେଲେ ଆମର ଏଇଟା ମେନ୍ ରାସ୍ତା ଆମର ସୋନପୁର ଜିଲ୍ଲାକେ ବି ସଂଯୋଗ କରୁଛେ। ରାସ୍ତା କିଛି ପଦକ୍ଷେପ ନେବାର ସବୁ ଜଣୁଛୁ ଆମେ ସବୁ ବହୁତ ଅନୁରୋଧ କରୁଛୁ ଯେ ଆମର ପ୍ରଶାସନକେ ପ୍ରଶାସନକେ ଆମର ରାସ୍ତା ଜିତି ଯଦି ପାରିବେ ଭଲ କରିଦେଉ। ମୁଁ ଜ୍ୟୋତିଷିକା ପ୍ରଧାନ କହୁଛି ଗ୍ରାମ ପାଣ୍ଡିଡୁଙ୍ଗୁରୀର। ରାସ୍ତା ଏତେ ଖରାପ ହେଇଛି ଯେ ପାଣ୍ଡିଡୁଙ୍ଗୁରୀରୁ ପଟୁଆବଲି ସ୍କୁଲକେ ପଢ଼ି ଯାଇ ନା ହେବା। ସେଥିଲାଗି ରାସ୍ତା ଟିକେ ଭଲ କରିଦେବାର୍କେ ପଡ଼୍ବା। ଆଉ ଯେ ଚାଲି ଚାଲି ଯିବାର୍କେ ପଡ଼ୁଛେ ସାଇକେଲ ଯାଇ ନା ହେବା ବେଲେ ସବୁ ପୁରା ଅସୁବିଧା ହେଇଯାଉଛେ। ସାଇକେଲ ଦୁଇ ଦିନେ ପେଜ୍ ହେଇଯାଉଛେ। ଆଉ ଯେ ରାସ୍ତା ଏତେ ସେନ୍ତା ଖରାପ ହେଇଛେ ଯେ ଗେଠିମାନେ ସବୁ ବାହାରି ବାହାରି ଯାଇଛେ। ସେଥିରୁ ରାସ୍ତା ପ୍ଲେନ୍ କରିଦେଲେ ଭଲ ହେବା। ଖାରିଡୁଙ୍ଗୁରୀର ବୀରେନ୍ଦ୍ର ଡାଙ୍ଗ ଟୁଟାପଲ୍ଲୀ ପଞ୍ଚାୟତର ନେ ସରପଞ୍ଚ। ରାସ୍ତା ତ ଆଜ୍ଞା ବହୁତ ଖରାପ ହେଇଛେ, ଯିବାର ଆସବାର ଲାଗି ବି ବହୁତ ଅସୁବିଧା ହେଉଛେ। ଆଉ ଟୁଟାପଲ୍ଲୀରୁ କୁଣ୍ଡଲିମୁଡ଼ା ତକ ବହୁତ ଖରାପ ହେଇଛେ। ଆର୍ ଆମେ ମୁକେଶ ମହାଲିଙ୍କୁ ବି ବହୁତ ଦାବି କରିଛୁଁ, ସେ ବି କିଛି ନେଇ ଶୁଣବାର୍। ସେ ତ କହିଛୁଁ ଆମେ ଏମ୍ଏଲ୍ଏକେ କହିଛୁଁ ହେଲେ ସେ ତ ନେଇ ଶୁଣବାର୍ ଆଜ୍ଞା। ତିନି ଚାରି ଥର ହେଲାନ କହିଲେ ମୁଁ ଚାରି ପାଞ୍ଚ ବର୍ଷ ହେଲାନ ଇଏ ଅସୁବିଧାରେ ଆଜା କରୁଛୁଁ। ଲୋକେ ରାତି ବି ଗାଲି ଯିବା ଲାଗି ବି ଡରୁଛନ୍, ବି ବହୁତ ଲୋକ ହିଟି ହାଉଡ଼ି ବି ପଡ଼ୁଛନ୍। ଲୋହିସାରୁ ମହେଶଙ୍କରଙ୍କ ରିପୋର୍ଟ ମହକ୍ ଟିଭି ନ୍ୟୁଜ୍। ମହକ୍ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ୍ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ୍ ଟିଭି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ।